ମୁଁ ସୁବ୍ରତ ମହାପାତ୍ର, ଶ୍ରୀ ଅରବିନ୍ଦ ବିଦ୍ୟାପୀଠର ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅଟେ। ଆମର ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପ୍ରତାପ ସାର୍ଙ୍କ ସ୍ମୃତିରେ ତାଙ୍କର ସ୍ୱର୍ଗାରୋହଣ ନିମନ୍ତେ ସ୍ମୃତିଚାରଣ କରାଯାଇଥିଲା। ଆଜି ସ୍ମୃତି ସଭା ତାଙ୍କ ପାଇଁ ବୈଠକ ହୋଇଥିଲା। ଏ ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ, ଯାହା ଏଇ ଗୋଟେ ଅନୁଷ୍ଠାନ 32 ବର୍ଷ ହେଲା ଏହି ଅନୁଷ୍ଠାନରେ ଜଡ଼ିତ। ତାଙ୍କର ନିଜର ପୈତୃକ ଘର ଯେଉଁଟା ପଟିଆ ସ୍ଥିତ ହେଲେ ମଧ୍ୟ କିନ୍ତୁ ଗଣ୍ଡପୁରର ତାଙ୍କର କର୍ମଭୂମି ଏବଂ ବୀରଭୂମି ବୋଲି କହିଲେ ଅତ୍ୟୁକ୍ତି ହୁଏନି। ସ୍ମୃତି ସଭାର ଉଦ୍ଦେଶ୍ୟ ହେଉଛି ଆମର ସାରଙ୍କର ଯେଉଁ ଚାଲିଚଳନ, ଯେଉଁ ଅନୁଷ୍ଠାନର ଯେଉଁ ନିୟମାବଳୀ, ପ୍ରତ୍ୟେକ ଘରର ଯେମିତି ନିୟମାବଳୀ ଥାଏ, ଗୋଟେ ବିଦ୍ୟାଳୟର ସଂଗଠନ ହିସାବରେ ଗୋଟେ ନିୟମାବଳୀ କରିଛନ୍ତି। ଏହି ବିଦ୍ୟାଳୟରେ ବହୁ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ ବ୍ୟକ୍ତି, କିଏ ଡକ୍ଟର, କିଏ ଓକିଲ, କିଏ ଭଲ ରାଜନୀତିଜ୍ଞ, ଏଇଭଳି ପ୍ରକାରେ ଉନ୍ନତ ହେଇଛନ୍ତି। ତେଣୁ ତାଙ୍କର ପାରିଦର୍ଶିତା, ତାଙ୍କର କର୍ତ୍ତବ୍ୟନିଷ୍ଠା ସମସ୍ତେ ଅନୁଭବ କରିକି ଏବଂ ସ୍ୱ ଇଚ୍ଛାରେ ଆଖପାଖ ପାଞ୍ଚ ପଞ୍ଚାୟତର ସମସ୍ତ ବ୍ୟକ୍ତି ଆସି ଅଂଶଗ୍ରହଣ କରିଛନ୍ତି। ତାଙ୍କ ସ୍ମୃତିଚାରଣରେ ସମସ୍ତେ ମର୍ମାହତ ହେଇ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଛି ଏବଂ ଏ ବିଦ୍ୟାଳୟରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ଛାତ୍ରୀ ଯେଉଁମାନେ ଇହ ଧାରଣ କରିଛନ୍ତି, ସେମାନଙ୍କ ପାଇଁ ଶୋକସଭା ମଧ୍ୟ ଆଗତ କରାଯାଇଥିଲା ଏବଂ ସମସ୍ତଙ୍କୁ ନମସ୍ୟ କରୁଛୁ ଜଗନ୍ନାଥଙ୍କୁ, ତାଙ୍କର ଆତ୍ମାକୁ ସଦ୍ଗତି କାମନା କରୁ। ମୁଁ ହେଉଛି ଅଜୟ କୁମାର ସ୍ୱାଇଁ। ଆମର ଏସ୍ଏମ୍ସିର ମୁଁ ଜଣେ ସଭ୍ୟ ଅଟେ। ସାର୍ ଯେହେତୁ ଆମ ସ୍କୁଲର ଡେଭଲପରେ ସବୁ କ୍ଷେତ୍ରରେ ସହଯୋଗ ରହିଛି ଏବଂ ଅଞ୍ଚଳବାସୀ ଚାହିଁଲେ ଯେ ତାଙ୍କର ସ୍ମୃତି ସଭା ହେବ, ତେଣୁ ସେଇ ଆଧାରରେ ଆମେ ଗୋଟେ ସ୍ମୃତି ସଭା କରିଥିଲୁ। ମୋ ନାଁ ହେଉଛି ସୁକାନ୍ତ ରାଉତ। ମୁଁ ଅରବିନ୍ଦ ବିଦ୍ୟାପୀଠର ଚେୟାରମ୍ୟାନ୍। ଏଇ ସ୍ମୃତି ସଭାଟା ଆମ ମାନେ ସାର୍ ଯିଏ ଆମର ଥିଲେ, ପ୍ରତାପ ସାର୍ ତ ମହାନ। ତେଣୁ ତାଙ୍କର କେମିତି କ'ଣ କରିବା, ଆମ ସୁବ୍ରତ, ଆମର ସବୁ ସ୍ମୃତି କମିଟିର ଯେତେ ଆମର ସବୁ କମିଟି ମେମ୍ବର ଏବଂ ଅନ୍ୟମାନେ, ଆମର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟା ସାଧିତ ହେଇଛି।